ଦେଖିପାରୁଥିବେ ଏ ହେଉଛି କାଶୀପୁର ମେଡ଼ିକାଲର ଦୃଶ୍ୟ। ଆଜି ସକାଳ ପ୍ରାୟ 10 ଘଣ୍ଟା 10:30 ବେଳେ ଜଣଙ୍କର ମୃତ୍ୟୁ ହୋଇଛି, ଯେ କି ଶିଳାଫାସ ଗ୍ରାମର ସଦା ଝଡ଼ିଆ। ସେ ନିଜ ମକା ବଗିଚାକୁ ଘାସ ସଫା କରିବାକୁ ଯାଇଥିଲେ, ତାଙ୍କୁ କରେଣ୍ଟ ତାର ଲାଗି ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ହେଲା ପରେ ସେମାନେ ଅଣ୍ଡରାକଞ୍ଜ ଥାନାରେ ଏଫଆଇଆର ଦେଇଥିଲେ। ଏଫଆଇଆର ଦେଲା ପରେ ଅଣ୍ଡରାକଞ୍ଜ ଥାନା ଆଇଆଇସି ଯିଏକି ଆସି ତାଙ୍କୁ ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଦେଖନ୍ତୁ ସେଠାକାର ଯେଉଁ ମେଡ଼ିକାଲ ବ୍ୟବସ୍ଥା ବା ଯେଉଁ ଶବ ବ୍ୟବଚ୍ଛେଦ ପାଇଁ ସେମାନେ 2:30ରୁ 3ଟା ଭିତରେ ପହଞ୍ଚିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଶବ ବ୍ୟବଚ୍ଛେଦଟା ହୋଇପାରେ ନାହିଁ। ଲୋକମାନେ ଦେଖନ୍ତୁ କିପରି ଅବସ୍ଥାରେ ସେ ମେଡ଼ିକାଲ ବାରଣ୍ଡାରେ ଶବ ଜଗିକି ବସିଛନ୍ତି। ତ ସୂଚନା ପ୍ରକାରେ ଶବ ବ୍ୟବଚ୍ଛେଦ ଆଉ ଏ ରାତିରେ ହୋଇପାରିବ ନାହିଁ କି କୌଣସି ମେଡ଼ିକାଲ କର୍ତ୍ତୃପକ୍ଷ ନାହିଁ, ସେଥିପାଇଁ ସେମାନେ ଏବେ ଶବକୁ ଜଗି ବସିଛନ୍ତି। କାଲି ସକାଳେ ପୁଣି ଶବ ବ୍ୟବଚ୍ଛେଦ ହେଲା ପରେ ନିଜ ପରିବାରକୁ ଶବ ହସ୍ତାନ୍ତର କରାଯିବା ସୂଚନା ରହିଛି। ତ ଦେଖନ୍ତୁ କାଶୀପୁରର ସ୍ୱାସ୍ଥ୍ୟ ଅବସ୍ଥା ବା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିପରି ସମସ୍ୟା ଭୋଗିବାକୁ ପଡ଼ୁଛି।